आईपीएल 2022 16तम मैच रे पंजाब को 6 विकेट रे हराई गुजरात। ଏହି ମ୍ୟାଚ୍ରେ ଗୁଜରାଟ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 20 ଓଭରରେ 9 ୱିକେଟ୍ ହରାଇ 189 ରନ୍ କରିଥିଲା। ପଞ୍ଜାବ ପକ୍ଷରୁ ଲିଆମ୍ ଲିଭିଙ୍ଗଷ୍ଟନ୍ 7ଟି ଚୌକା ଓ 4ଟି ଛକା ସାହାଯ୍ୟରେ ସର୍ବାଧିକ 64 ରନ୍, ଶିଖର ଧୱନ 35 ରନ୍, ଜିତେଶ ଶର୍ମା 23 ରନ୍ ଓ ରାହୁଲ ଚହର 22 ରନ୍ କରିଥିଲେ। ଗୁଜରାଟ ପକ୍ଷରୁ ରାଶିଦ ଖାନ 3ଟି, ଦର୍ଶନ ନଲକଣ୍ଡେ 2ଟି, ମହମ୍ମଦ ଶାମି, ଲକି ଫର୍ଗୁସନ୍, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପଞ୍ଜାବର 190 ରନ୍ ଲକ୍ଷ୍ୟ ଜବାବରେ ଗୁଜରାଟ ଶେଷ ବଲ୍ରେ ବିଜୟ ହାସଲ କରିନେଇଥିଲା। ଗୁଜରାଟକୁ ଶେଷ 2 ବଲ୍ରେ 12 ରନ୍ ଦରକାର ଥିବା ବେଳେ ରାହୁଲ ତିୱେତିୟା ଶେଷ 2 ବଲ୍ରେ 2ଟି ଛକା ମାରି ଦଳକୁ ଜିତାଇଥିଲେ। ଗୁଜରାଟ ପକ୍ଷରୁ ଶୁଭମନ ଗିଲ୍ 11ଟି ଚୌକା ଓ 1 ଛକା ସାହାଯ୍ୟରେ ସର୍ବାଧିକ 96 ରନ୍ କରି ଆଉଟ୍ ହୋଇଯାଇଥିଲେ। ସାଇ ସୁଦର୍ଶନ 35 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 27 ରନ୍ର ଯୋଗଦାନ ଦେଇଥିଲେ। ପଞ୍ଜାବ ତରଫରୁ କାଗିସୋ ରାବାଡା 2ଟି ୱିକେଟ୍ ଓ ରାହୁଲ ଚହର 1 ୱିକେଟ୍ ନେଇଥିଲେ।